ଭାଇ ନମସ୍କାର ଓମ୍ ସାଇରା ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ସନ୍ଡେ, ଟାଇମ୍ ହେଲାଣି 10:00। ତ ପୁଅ ଶୋଇଛି, ଉଠିନି। ମୁଁ ମୋର ପୂଜା ବି ସରିଲା, ସବୁ କାମ ସରିଲା, ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ତ ଆକ୍ଚୁଆଲି ଆଜି ଲଞ୍ଚରେ ଆସୁଛନ୍ତି ଗେଷ୍ଟ ତ ନୁହଁ, ମୁଁ ଯେଉଁ କହୁଥିଲି ଆମର ଯେଉଁ ଓଡ଼ିଆ ସାଙ୍ଗ ଅଛନ୍ତି ସିଫ୍ଟ କରିଯିବେ ବୋଲି, ସେମାନେ ଆକ୍ଚୁଆଲି ଗତକାଲି ସଟରଡ଼େ ସିଫ୍ଟ କରିଗଲେ, କିନ୍ତୁ ଆଜି ସକାଳୁ ସେମାନେ ଆସିଛନ୍ତି କି ସେଇଟା ରୁମ୍ କ୍ଲିନ୍ କରିକି ତା'ର କି ହ୍ୟାଣ୍ଡ ଓଭର କରିବା ପାଇଁ। ତ ସେପଟେ ସେମାନେ କିଚେନ୍ ବଗେରା ବି ସେଟ୍ କରିନାହାନ୍ତି, ତ ମୁଁ କହିଲି ଚାଲ ଲଞ୍ଚ କରିଦେଇକି ଯିବ ଏଇଠି। ତ ଦେଖନ୍ତୁ ଏଇଠି ବସିଛି ସୋବି, ତ ପୁଅକୁ ଏଇଠି ଛାଡ଼ି ଦେଇକି ସେମାନେ ରୁମ୍ କ୍ଲିନ୍ କରୁଛନ୍ତି। ତ କିଛି ସମୟ ଭିତରେ ସେମାନେ ଆସିବେ, ତା'ପରେ ଆମେ ଲଞ୍ଚ ବନେଇବୁ, ସିମ୍ପଲ୍ ଲଞ୍ଚ ବନେଇବି। ତ ଲଞ୍ଚ କଲା ପରେ ସେମାନେ ଯିବେ, ତ ମୁଁ କ'ଣ ବନାଉଛି ଲଞ୍ଚରେ ଆପଣମାନେ ଆସନ୍ତୁ ଦେଖିବେ। ତା ଆଗରୁ ଦେଖିବା ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି, କାହିଁକିନା ବ୍ରେକଫାଷ୍ଟରେ ଆଜି ଟିକିଏ ହାଟକେ ମୁଁ ଟ୍ରାଏ କରିଛି। ମାନେ ମୁଁ ଏବେ କିଛି ଦିନ ଆଗରୁ ଦୋସା ଖାଇଥିଲି ବାହାରେ, ତା ବ୍ୟାଟରଟା ନା ୟଲେଇସ୍ ଦେଖାହେଉଥିଲା, ତ ମୁଁ ଭାବିଲି ଏଇଟା ମୁଗରେ ବନାଉଛନ୍ତି। ଆଉ ଯେତେବେଳେ ସେ ଦୋସାକୁ ମୁଁ ଖାଇଲି ସେତେବେଳେ ଦେଖିଲି ସେଥିରେ ସୁଜି ବି ପଡ଼ିଲା, କ୍ରିସ୍ପି କ୍ରିସ୍ପି ହେଇଥିଲା। ତ ମୁଁ ସେଇଟା ଆଜି ଟ୍ରାଏ କରିଛି। ମୁଁ ନର୍ମାଲି ପେଷ୍ଟ୍ରେଟ୍ ବନାଏ ମୁଗରେ, କିନ୍ତୁ ଆଜି ମୁଁ ମୁଗକୁ ସୁଜି ଦେଇକି ଦୋସା ବନେଇବି, ତା ସହିତ ଚଟନି ବନେଇବି। ତ ଚାଲନ୍ତୁ ଆପଣମାନେ ଦେଖିବା ସବୁ ଆଉ ଆପ ଚାଲି ଯାଓଗେ ଦେବାଂଶକୁ ମିସ୍ କରୋଗେ କିତନା ମିସ୍ କରୋଗେ ज्यादा करोगे तो रुक जाओ यहाँ पे, नहीं रुक सकते ना, पढ़ाई करना है। चलो कभी कभी आना यहाँ घूमने, ठीक है? क्यों नहीं आ सकते? मम्मा के साथ ही आना, अकेले थोड़ी आ पाओगे, ठीक है? जब आओगे फिर हम वीडियो बनाएंगे, है ना? चलो बाय बोल दो। नहीं अभी तो बहुत टाइम है ना, जाते वक्त बाय बोलना, ठीक है? ଚାଲ ଚାଲନ୍ତୁ ମୁଁ ଦେଖାଉଛି ଲଞ୍ଚରେ, ସରି ବ୍ରେକଫାଷ୍ଟରେ କ'ଣ କ'ଣ ବନେଇଛି ଦେଖନ୍ତୁ। ଏଇଠି ଗୋଟେ ପିଲା ଉଠିକି କାନ୍ଦୁଛି, କ'ଣ ହେଲା କ'ଣ ହେଲା? ମାମା ତ ଅଛି, ମାମା ଅଛି, ସୋଭି ଭାଇ ହେଲେ ଆସିଛି। ଓଲ ମୋଲ ବଚ ଆ ଦେଖ, ଭାଇ ଆସିଛି, ଭାଇ ଆସିଛି। ହଁ ହଛ କି ହଛ କି, କାଇଁ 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 କାଇଁ, କେମିତି ହଛ, କେମିତି ହଛ ଟିକେ, କେମିତି ହଛ ଟିକେ, ଏବେ କାନ୍ଦ କାନ୍ଦ, ଏବେ ଅଛ ଅଛ ବାବା। ଗୁଡ୍ ମର୍ଣ୍ଣିଂ, କିଏ ଆସିଛି କିଏ ଆସିଛି ବାବା? ଶୁଣ ଶୁଣ ଗୋଟେ କଥା, ତ ତୁ କହିଦେଲୁ ତୋ ନାଁ କ'ଣ ବାବା? ତୋ ନାଁ କ'ଣ? ପୁଅ ଉଠିଗଲା, ମୁଁ ବେଡ୍ କ୍ଲିନ୍ କରିନେଲି, ତା'ର ମୁହଁ ଧୋଇକି ତାକୁ ବି ଫ୍ରେଶ୍ କରିନେଲି। ଦେଖନ୍ତୁ ସେମାନେ ଏବେ ବସିକି ଖେଳୁଛନ୍ତି। ଏଇଠି ପୁଅର ବ୍ରେକଫାଷ୍ଟ ବନିକି ରେଡ଼ି, କ୍ଷୀର ଆଉ ରୁଟି, ଏଇଟା ମୁଁ ତାକୁ ଖୁଆଇଦେବି। ଏଇଠି ମୁଁ ଚଟନି ବନେଇବି, ବାଦାମ ଭାଜିକି ରଖୁଛି, ଏଇଠି ତା'ର ସେକେଣ୍ଡ ପର୍ଯ୍ୟନ୍ତ ସେଇଟା ବି ରେଡ଼ି ହେଇଛି। ଏଇଠି ରହିଲା ସେ ବ୍ୟାଟର ମୁଗ ଆଉ ସୁଜିର, ଯେଉଁଟାରେ କି ମୁଁ ଦୋସା ବନେଇବି। ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବେ ଯାଉଛି ପ୍ରଥମେ ପୁଅକୁ ଖୁଆଇଦେବି। 10:00 ହେଲାଣି ବାବା, ଦେଖନ୍ତୁ ସେ ଖାଇବା ଦେଖିବେ କେମିତି ଖାଇବୁନୁ। କିଏ ଖାଇବ ବାବା? ଭାଇକି ଦେଇଦେବି, ତୁ ଖାଇବୁନୁ? ହଉ ସବୁ ଇଏ ଖାଲୋ ଖାଲୋ ଖାଲୋ, ଦେବାଂଶ ନେଇ ଖାଇଗା, ଆପ ଖାଲୋ। ତୁ ଭାଇ ମନା କରୁଛି, ନାଇଁ କହୁଛି, ତୁ ଖାଇଦେ ବାବା। ଆଚ୍ଛା ବଡ଼େ ହୋଗେ ଅଭି, ଆଚ୍ଛା ପୁଅକୁ ଖୋଇକି ଆସିକି ମୁଁ ମୋର ଚଟନି ବନେଇ ଦେଲି। ଏଠି ବନେଇବି ଦୋସା, ଦୋସା ପାଇଁ ଦେଖୁନୁ ତାୱାରେ ତେଲ ଗ୍ରେଜ କରି ନେଉଛି। ଦୋସା ବନିକି ରେଡ଼ି, ସବୁ ଲୋ ଖାଲୋ ବାବା। ତୁ ଖାଇବୁ, ଆପ ଖାଲୋ, ମୁଁ ଗରମ ଗରମ ବନା ରହି ହୁଁ, ଠିକ୍ ହ।
କାମ। ଏଇଠି ରହିଲା ମୋ ବ୍ରେକଫାଷ୍ଟ, ଯାଉଛି ମୁଁ ବ୍ରେକଫାଷ୍ଟ କରିନେବି, ଦେନ୍ ଯାଇକି ଲଞ୍ଚର ପ୍ରିପାରେସନ। ଦେଖନ୍ତୁ ସେ କେମିତି ଅଫିସ ଚେୟାରରେ ବସିକି, ବାବା କ'ଣ କରୁଛୁ ଅଫିସ? ହଉ ହଉ କର କର। ଏଇଠି ଭାତ ଡାଲି ବସିଛି, ଦେନ୍ ଏଇଠି ଦେଖନ୍ତୁ ମୁଁ ମାଛକୁ ଧୋଇଦେଇଛି, ତାକୁ ହଳଦୀ ଲୁଣ ଗୋଳେଇକି ରଖିନେବି ଏବେ। ତ ଏଇଟା ମାଛ ବେସର ବନେଇବି, ଏଇଟା ମାଛ ଭଜା ବନେଇବି, ତ ଏସବୁ ଗୁଡ଼ାକ ତାକୁ ଗୋଳେଇକି ଛାଡ଼ିଦେବି। ମାଛକୁ ମୁଁ 15-20 ମିନିଟ୍ ରଖିଲା ପରେ ଏଇ ମାଛକୁ ଭାଜି ନେବି, ଆଉ ଏଇଟା ମୁଁ ଖାଇଲା ବେଳେ ଗରମ ଗରମ ବନେଇବି ଭଜା। ସୋରିଷ ବେସର ବନେଇବା ପାଇଁ ଦେଖନ୍ତୁ ମୁଁ ନେଇଛି 2 କଞ୍ଚା ଲଙ୍କା, 1 ପୁରା ରସୁଣ, ଜିରା, 2 ଏଇଟା ସୋରିଷ ବେସର, ତ ସୋରିଷ ଟିକେ ଅଧିକ ରହିବ। ଏଥିରେ ମୁଁ ଅଳ୍ପ ପାଣି ଦେଇକି 5-10 ମିନିଟ୍ ପାଇଁ ଛାଡ଼ି ନେବି, ତାପରେ ଆଗରୁ ପେଷ୍ଟ ବନେଇବି। ଦେନ୍ ଗୋଟେ ବାଉଲ୍ରେ ମୁଁ 2 ଆମ୍ବୁଲକୁ ଏମିତି ଭିଜେଇକି ଛାଡ଼ିଦେବି। ମୁଁ ମାଛକୁ ଡାଇରେକ୍ଟ ଏମିତି ବେଲାରେ ହିଁ ନେଇକି ପକେଇ ଦିଏ, ମୋତେ ବାର ବାର ହାତ ହେବା ପାଇଁ ପଡ଼ିବନି। ସବୁଗୁଡ଼ା ମାଛ ଭାଜିନି, ବେସର ବନେଇଲା ବେଳେ ଆପଣମାନେ ସହିତ ନିଶ୍ଚିତ। ତ ଦେଖନ୍ତୁ ମୁଁ ଜଲ୍ଦି ଜଲ୍ଦିରେ ଆଉ ଭିଡ଼ିଓ ବନେଇବା ହିଁ ଭୁଲିଗଲି, ତ କିଛି ନାହିଁ, ମୁଁ ତେଲ ଦେଇକି ସେଥିରେ 5 ଫୁଟଣ ଶୁଖିଲା ଲଙ୍କା ଦେଲି, ପିଆଜ ଦେଲି, ପିଆଜ ଫ୍ରାଏ ହେଲା ପରେ ଅଧିକ ପେଷ୍ଟକୁ ଦେଇଦେଲି। ଦେନ୍ ମୁଁ ସେଥିରେ ଦେଖନ୍ତୁ ଟମାଟୋ ଏବେ ଏଡ଼୍ କରିଛି, ଆଉ ଲୁଣ ଦେଇଛି, ହଳଦୀ ଗୁଣ୍ଡ ଦେଇଛି, ଟମାଟୋକୁ ସଫ୍ଟ ହେବା ପାଇଁ ଦେବା। ଆଉ ଯେଉଁ ମୁଁ ସୋରିଷ ବଟା ଦେଇଛି ସେଥିରେ ମୁଁ ଅଳ୍ପ ପାଣି ଦେଇଦେଇଛି, କାହିଁକିନା ଟମାଟୋ ସିଝିବା ଭିତରେ ଯଦି ମୁଁ ପାଣି ନ ଦିଏ ତ ସୋରିଷ ମସଲାଟା ପିତା ହୋଇଯିବ। ଟମାଟୋ ସିଝି ଆସିଲାଣି, ଏବେ ମୁଁ ଯେଉଁ ଆମ୍ବୁଲକୁ ଭିଜେଇ ରଖିଥିଲି ସେ ପାଣିଟିକୁ ଦେଇଦେବି, ଆଉ ଏଥିରୁ 1 ଆମ୍ବୁଲ ଦେଇଥିବି, ପରେ ଖଟା ଚେକ୍ କରିକି ଆଉ 1 ଆମ୍ବୁଲ ଦେଖିବି। ଏହାକୁ ଆଉ 1 ବଏଲ୍ ଆସିବା ପାଇଁ ଦେବା, ତାପରେ ମାଛ ଏଡ଼୍ କରିଦେବା। ତ ଦେଖନ୍ତୁ ଆମ ପାଣି ଫୁଟି ଆସିଲାଣି, ଏବେ ଆମେ ଏଥିରେ ମାଛକୁ ଦେଇଦେବା। ଏମିତି ଆଉ 5 ମିନିଟ୍ ଫୁଟିବା ପାଇଁ ଦେବା, ଉପରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିଦେଉଛି, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ମୁଁ ମାଛ ମ୍ୟାରିନେଟ୍ କରିକି କିଛି ରଖିଛି ଭଜା ପାଇଁ, ତ ସେଇଟା ଖାଇବା ଟାଇମ୍ରେ ଗରମ ଗରମ ଭାଜିବି। ଏଠି ସାଲାଡ଼ ପାଇଁ ବି ବନେଇ ଦେଇଛି, ଏଇଠି ରହିଲା ଭାତ ଡାଲି, ଏଇଠି ପୁରଖାନା ବି ବନିଗଲା, ତ ମୁଁ ଯାଉଛି ଏବେ ପୁଅକୁ ଖୁଆଇ ନେବି। ଦେଖନ୍ତୁ ଟାଇମ୍ ହେଲାଣି 12:45, ମୋ କାମ ସବୁ ସରିଲା, ଏଇଠି ପୁଅ ଟିଭି ଦେଖୁଛି, ଯାଉଛି ମୁଁ ତାକୁ ଖୁଆଇ ନେବି, ଦେନ୍ ସେମାନେ ଆସିଲା ପରେ ଆପଣଙ୍କ ସହିତ ବିଶୁଛି। ତ ଦେଖନ୍ତୁ ମାଛ ବେସର ବନେଇକି ରେଡ଼ି ହୋଇଗଲା, ଏବେ ମୁଁ ବନେଇବି ମାଛ ଭଜା, ସେଥିପାଇଁ ମୁଁ ତାୱାରେ ତେଲ ନେଇଯାଇଛି। ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା,
फ्रेंड्स वेलकम बैक टू माय चैनल। तो सेवन सब आसिक खाई बाहर को गले टाइम 3:30 है तो जेहेत छाड़ी जाऊँ एमती बस कथबार्ता ये सब दे खाइबा टाइम टे वीडियो बनवाप भल लगलानी तो मुझे किसी वीडियो बनईनि तो मुझे रेस्ट ने पोस्ट हो दे आपत मिशी चलो किक करो बेटा देव किक करो किक करो। हाय फ्रेंड्स गुड इवनिंग। तो संध्या टाइम है पु को लेकिन आसल तौर को सी आसु आसु पचार आनी भाई तो से खोजुची सी ए गोटे छुआ अच्छी सहित सी खेलु सी सहित भी भल सांग हुए तो चलती तार खेल मुझे बस चीजें भल पवन भी होची तो चलत या सह आज वीडियो ये रखुच्छी वीडियो भल लगे लाइक करदे चैनल नुआ सब्सक्राइब करदे।